ଏକାଡ଼େ କାମ ସାରି ଦେଇକି ତାପରେ ରୋଷେଇ କରିବା। ଧର କାମ ରୋଷେଇ ଲାଗିଗଲେ ଆଉ କିଛି ଲଗାଲଗି କରିହେବନି, ତ ଏକାଡ଼େ ଚୁଡ଼ି ପିନ୍ଧା କାମଟା ସାରିଦେବା। तो काली मार्केट ମୁଁ ଏଇ ଚୁଡ଼ିଗୁଡ଼ା ହିଁ ଆଣିଥିଲି, ଏଇଟା ଆଉ ଏଇଟା ଦେଖେଇନି, ଆଉ ଗୋଟେ ଚୁଡ଼ି ବି ଥୁଆ ହେଇଛି ଦେଖେଇବି। ପୂଜାପୂଜି ହେଲେ ମାନେ ଅଲଗା ଗୋଟେ ଫିଲିଙ୍ଗସ୍ ସବୁ ଜିନିଷରେ, ସଜବାଜ फाइनाली आज आम बाहरलु एबे काम सरला बाहर पड़ू एबे जीवु मंदिर टिकी तो कौटिकी जाऊँ कहबी कहला भिडियो सेठू करी कला सुविधा करी